ତ ଫାଷ୍ଟ ଦେଖନ୍ତୁ ଆମ ବ୍ୟାଟ୍ସ ମାନଙ୍କ ଠାରୁ ଆଜି ଆମର ବ୍ଲକ୍ଟିକୁ ମାନେ ଏଠି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଯେ ଆଉ ଆ ମୁଣ୍ଡ ଦେଖିପାରୁଥିବେ ଏଠିକି ଖଣ୍ଡିଆ ଖେଳାତ୍ରେ ବାନ୍ତି କଲା ପରେ ଉଠିଲେ ସେପଟେ ଟିକେ ଲାଇଟ୍ ପଟେ ବୋଲେ ଟିକେ ଭଲ ଦେଖାହେଉନି ନାଇଁ ନାଇଁ ମୋର ପଇସା ଶିକାର ଅଛି ଦେଖିବା ଚଢ଼େଇ ମାନେ ସବୁ କ'ଣ କରୁଛନ୍ତି ଆଉ ତା ପଛରେ ଦେଖିପାରୁଥିବେ ହ୍ୱାଇଟ୍ ଦୁଇଟାଙ୍କ ତ ପେପର୍ ଟିକେ ବି ନାହିଁ ନା ତ ସେଥିରେ ଅଣ୍ଡା ଦେଇ ରହିଯା ହେଉଛି ତା ଫିମେଲ୍ ପାଞ୍ଚଟା ଅଣ୍ଡା ଦେଇଛି କିନ୍ତୁ ଫୁଟେଇବା ଚାଲେ ତଳୁ ଚାଲେ ଚାଲେ ତଳୁ ଚାଲେ ରହିଛି କାଲି ହିଁ ବାହାରିଲା ପଦାକୁ ନା ସେଠି ଯେଉଁ କୁନି ଛୁଆଟା ବାହାରିଛି ବ୍ଲୁ କଲର୍ କ୍ୟାମେରା ନେଇ ହେଉନି କିନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଚାରି ଜଣ ଦେଖ ବ୍ୟାଟ୍ସମାନଙ୍କ ପାଖକୁ ତ ସେମାନଙ୍କୁ ଏବେ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ଦିନଟି ବହୁତ ହି ଭଲରେ ଯାଉଛି, ହେଲେ କିନ୍ତୁ ଟିକେ ଖରାପ ଅଛି। କାହିଁକି ନା ତାଙ୍କ ଦେହ ବହୁତ ଖରାପ, ଜ୍ୱର, କିନ୍ତୁ ସେ ଶୋଇ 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 ଏବେ ଜଷ୍ଟ ଉଠିକି ହିଁ ରୁଟି ଭଜା ଟିକେ କରିଥିଲେ ଖାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ ଆମ ବ୍ୟାଟ୍ସମାନଙ୍କ ଠାରୁ ଆଜି ଆମର ବ୍ଲଗ୍ଟିକୁ ମାନେ ଏଠି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଯେ ଆଉ ଆ ମୁଣ୍ଡ ଦେଖିପାରୁଥିବେ ଏଠିକି ଖଣ୍ଡିଆ ହୋଇଯାଇଛି ବ୍ଲୁ କଲର୍ର। ତ ଦେଖନ୍ତୁ ପୁରା ପଛପଟେ ପୁରା ନାଣ୍ଡୁ ହୋଇଯାଇଛି। ତ କ'ଣ ହୋଇଛି ଯଦି ଫ୍ରେଣ୍ଡସ୍ ମାନେ ଆପଣ ଜାଣିଥିବେ ତ କମେଣ୍ଟ ମାଧ୍ୟମରେ କହିବେ, ତ ଆମେ ବ୍ୟାଟ୍ସରେ ଟିକେ ଟ୍ରିଟମେଣ୍ଟ କରିବୁ। କାହିଁକି ନା ଦେଖିପାରୁଥିବେ ପୁରା ନଣ୍ଡା ହୋଇଯାଇଛି, କାହିଁକି ରୁମ ଉପୁଡ଼ି ଯାଉଛି, କିନ୍ତୁ ଆକ୍ଟିଭ୍ ଅଛି ହେଲେ କିନ୍ତୁ ରୁମ ପୁରା ଉପୁଡ଼ି ଯାଇଛି। ତ ହେଇକିନି ଡାକୁଛି ପାଖକୁ ଆସି ସେ କେମିତି ଡାକୁଛି ଦୁଇ ଜଣ ଯାକ ଦେଖିପାରୁଥିବେ କ'ଣ ଯେଉଁପଟୁ ଆସୁଛି ସେ ସେପଟକୁ ଆସୁଛି ହେଇ ଦେଖିପାରୁ। ଆଉ ଏମାନେ ଆ ଭିତରେ ହିଁ ଇଏ ହେଇ ଏଇଠି ବସିକି ଭାବୁଛି, ଅଣ୍ଡା ଦେଇଛି ନା ବସିକି ଭାଇମାନେ ଏଠି ବସିଛନ୍ତି ଆଉ ତା ଫିମେଲ୍ ଭିତରେ। ଆଉ ଏଠି ତା ଫିମେଲ୍ ହିଁ ମୁଁ ଦେଖିଛି, ମେଲ୍ ବି ସେଇଠି ତା ପାଖରେ ଅଛି, କିନ୍ତୁ ତାଙ୍କର ଗୋଟେ ଛୁଆ ଭିତରେ ଅଛି ବୋଲି ସେମାନେ ଅଣ୍ଡା ଦେ। ଆଉ ଦୁଇ ଜଣ ଯାକ ଆମେ ପେସେଣ୍ଟ, କାହିଁକି ନା ଆମକୁ ପ୍ରବଳ ଜୋରେ ମାନେ ଜ୍ୱର, ମୋତେ ତ ଜ୍ୱର ହେଇଥିଲା, ମୋତେ ଛାଡ଼ିଯାଇଛି କାଲି, କିନ୍ତୁ ଜ୍ୱର ଭଲସେ ଛାଡ଼ିନି, ତାର କୋପ ରହିଛି, ଜ୍ୱର ନାହିଁ କିନ୍ତୁ ଜ୍ୱରର କୋପ ରହିଛି, କିନ୍ତୁ ଲୋପାମୁଦ୍ରାଙ୍କୁ ଜ୍ୱର କାଲି ଠାରୁ ପ୍ରବଳ ଜୋରେ। ସେ ବସି ତାଙ୍କର ମୋବାଇଲରେ ଏଡ଼ିଟ୍ କରୁଛନ୍ତି କ'ଣ ନା ପୁରୁଣା ବ୍ଲଗ୍ ସବୁ ଯେଉଁ ଥିଲା ତାକୁ ବସି ଏଡ଼ିଟ୍ କରୁଛନ୍ତି, ତାଙ୍କୁ ଯେହେତୁ ଶୋଇବାକୁ ଭଲ ଲାଗେନି ସେଥିଲାଗି ସେ ବନାଉଛନ୍ତି, ଏଡ଼ିଟ୍ କରୁଛନ୍ତି, କିନ୍ତୁ କାଲି ପୁରା ବିଲକୁଲ ବି କିଛି ବ୍ଲଗ୍ ଅପଲୋଡ଼ ହେଇନି। ସେଥିଲାଗି ଆପଣମାନେ ଭାବୁଥିବେ ସେ କାହିଁ ଅପଲୋଡ଼ ହେଇନି, କାରଣ ହେଉଛି ଆମକୁ ପ୍ରବଳ ଜ୍ୱର, ତା ଛଡ଼ା ୱାଇଫାଇ ବି ଆମର ଏଠି କ'ଣ ହେଇଛି କଟିଯାଇଛି ମୁଁ ଜାଣିନି, ୱାଇଫାଇ ବାଲାଙ୍କୁ କହିଛି ଯେ ସେ ଆସିବେ ବୋଲି, ତ ଆସିକି କରିବେ ବୋଲି, ସେଥିଲାଗି ୱାଇଫାଇ ବି ନଥିଲା, ସେଥିଲାଗି ବି ଅପଲୋଡ଼ ହେଇପାରିଲାନି, ଆଉ ଭିଡ଼ିଓ ବି କିଛି ବନେଇ ନଥିଲୁ, କାରଣ ହେଉଛି ଦେହ ଆମର ଦୁଇ ଜଣଙ୍କର ଖରାପ ଥିଲା। ଏତେ ବସିକି ବର୍ତ୍ତମାନ ଏଡ଼ିଟିଂ କରୁଛନ୍ତି, ଏଡ଼ିଟିଂ କରିସାରିଲା ପରେ ମୁଁ ଚୁଟି କାଟିକି ବର୍ତ୍ତମାନ ଆସିଲି, ସାଲେପୁର ଯାଇଥିଲି, ଚୁଟି କାଟିକି ଆସିଲି, ତ ଚୁଟି କାଟି ଆସିଲି, ଖିଆ ପିଆ ବି କିଛି ହେଇନି, ରୁଟି ଖାଇବୁ ଭାତ ଖାଇବୁନି ଆଜି, ତ ଖାଇସାରିଲା ପରେ ତା'ପରେ ଯାହା ହେବ ଆଉ। ଲୋପାମୁଦ୍ରା ତାଙ୍କର ଦେଖିପାରୁଥିବେ ଏଡ଼ିଟିଂ ବସିକି କରୁଛନ୍ତି ଏଇଠି, ମୁଁ ଚଢ଼େଇମାନଙ୍କର ବ୍ଲଗ୍ ବହୁତ ଦିନ ହେଲା କରେନି, ଚାଲନ୍ତୁ ଦେଖିବା ଚଢ଼େଇମାନେ କ'ଣ କରୁଛନ୍ତି। ଆଉ ତାଙ୍କ ପାଇଁ ମକା ବି ଆଣିଛି, ମକା ତାଙ୍କୁ ନେଇ ଦେଇଦେବା, ତା'ପରେ କ'ଣ କରୁଛନ୍ତି ଦେଖିବା। ଆଉ କ'ଣ କହିବ, ଲୋପାମୁଦ୍ରା କହୁଛନ୍ତି ଯାଇପାରିବିନି ଚଢ଼େଇମାନଙ୍କୁ, କାରଣ ତାଙ୍କ ମୁଣ୍ଡଟା ବୁଲଉଛି। ହଉ ଚାଲନ୍ତୁ ଆମେ ଯିବା ଦେଖିବା, ମୁଁ ଯାଇ ଦେଖି ବର୍ତ୍ତମାନ ଶାଶୁ ମଡୁଛନ୍ତି ବୋହୁଙ୍କୁ, କାରଣ ଜ୍ୱର ଯେହେତୁ ପ୍ରବଳ ତ ହେଇ ଦେଖିପାରୁଥିବେ, ସେଥିଲାଗି ବୋଉଙ୍କୁ ଶାଶୁ ମଡ଼ୁଛନ୍ତି, ଜ୍ୱର ହେଇଛି ଯେହେତୁ ସେଥିଲାଗି ବୋଉ ମଡ଼ି ଦେଉଛନ୍ତି। ମୁଁ ବି କରେ, ଆଉ କ'ଣ ନା କିଏ କରେ, ମୁଁ ଯଦି କରେ ଜ୍ୱର ହେଲେ ପାଣି ପଟି ପକେଇଦେଲେ ରାତି କାହିଁ ମୁଁ କରେ ନା କିଏ କରେ, ଖେଳାତ୍ରେ ବାନ୍ତି କଲା ପରେ ଉଠିଲି, ଖେଳାତ୍ରେ ବାନ୍ତି କଲା ମୁଁ ପୁଣି ଉଠିଲି ନା ନାଇଁ ଲୋପାମୁଦ୍ରାଙ୍କୁ ଜ୍ୱର ଅଛି, ହେତୁ ବୋଉ କେମିତି ମୁଣ୍ଡ ଛିପି ଦେଉଛନ୍ତି, ଆଉ କହୁଛନ୍ତି ମୋତେ 20 ଟଙ୍କା ଦେବୁ। ସେପଟେ ଟିକେ ଲାଇଟ୍ ପଟେ ବୋଲି ଟିକେ ଭଲ ଦେଖାହେଉନି, କ'ଣ ଆଣିବ, ପଇସା ରଖିଦିଅ, ମୁଁ ବର୍ତ୍ତମାନ ପଦାକୁ ପଳେଇ ଆସିଛି, ପଦାରେ ପ୍ରବଳ ଜୋରେ ବର୍ଷା ଉଠେଇଛି, ବର୍ଷା ତ ଦିନ
ବର୍ଷା ଦିନ ପ୍ରବଳ, ମୋ ଦେହ ତ ଠିକ୍ ନଥିଲା ଆପଣମାନେ ଜାଣିଛନ୍ତି 3 ଦିନ ହେଲାଣି, ତ ସେଥିଲାଗି କିଛି ବି ଭିଡ଼ିଓ ବନାହେଇନି। ତ ପାଗ ଅଧା ବର୍ଷା ଉଠେଇଛି, ଅଧା ଖରା ଟାଇପ୍ର ହେଇଛି। ମୁଁ ଟିକିଏ ଆଗେ ଯାଇ ଦାନା ଗଛ ଚେକ୍ କରିଦିଏ, ଦାନା ଗଛ ମୋର କେମିତି କ'ଣ ସବୁ ଅଛି ନା ମରିଗଲାଣି, ମୋର ଧ୍ୟାନ ଦେଇନି ସେ ପ୍ରତି। କ'ଣ ଝଡ଼ି ଯାଉଛି କ'ଣ ମୁଁ ଜାଣିପାରୁନି, ତ ସେ ତା'ର ଅଛି ଦେଖିବା ଚଢ଼େଇମାନେ ସବୁ କ'ଣ କରୁଛନ୍ତି, ଆମର ବୋବାବୋବି କରୁଛନ୍ତି। ଦେଖିପାରୁଥିବେ ଏ ଦୁଇଟା ହ୍ୱାଇଟ୍ ଆସିକି ପଦାରେ, ହ୍ୱାଇଟ୍ ମେଲ୍ ଆଣ୍ଡ ହ୍ୱାଇଟ୍ ଫିମେଲ୍, ଲାଇଟ୍ ଦେଲେ ଆଉ ଜୋର ଦେଖାଯିବ ହେଇ, ଦେଖିପାରୁଥିବେ ହ୍ୱାଇଟ୍ ମେଲ୍ ଆଣ୍ଡ ହ୍ୱାଇଟ୍ ଫିମେଲ୍ ଆସିକି ପଦାରେ ପୁରା। ଆଉ ସେଠି ଦେଖିପାରୁଥିବେ ସେ ୟେଲୋଟା ବି ଅଣ୍ଡା ଦେଇଛି, ତା'ର 3ଟା ଛୁଆ ଫୁଟେଇଛି ଆଉ ଏ ହ୍ୱାଇଟ୍ଟା ଫୁଟେଇଛି, 4ଟା ଛୁଆ। କେତେ ସାରା ଛୁଆ ଦେଖିବାକୁ ମିଳିବ ଆପଣମାନଙ୍କୁ, ଆପଣମାନେ ଭାବିପାରିବେନି। ତ ଦେଖନ୍ତୁ ଯେହେତୁ କ୍ୟାମେରାଟା ସେଥିପାଇଁ ଜାଲି ଭିତରେ ଦେଖାଇବନି, ତଥାପି କ୍ଲିଅରଲି ଦେଖାଯାଉଛି, ଜାଲି ଭିତରେ ହେଲେ ବି କ୍ଲିଅରଲି ଦେଖାହେଉଛି। ଆଉ ଏହାର ଯେଉଁ ମୁଣ୍ଡରେ ଇଏ ହେଇଯାଇଥିଲା ଚମ ଛାଡ଼ିଯାଇଛି, ତାକୁ ଆମେ ଧରିବାକୁ ଚେଷ୍ଟା କଲୁ କିନ୍ତୁ ସେ ଧରା ଦେଉନି, ସେଥିଲାଗି ସେ ସେମିତି ଥାଉ, ତା'ର ଛାଁ ଭଲ ହେଇଯାଉଛି। ଆଉ ତା ପଛରେ ଦେଖିପାରୁଥିବେ ହ୍ୱାଇଟ୍ ଦୁଇଟାଙ୍କ ପାର୍ଟନର 4ଟା ଅଣ୍ଡା ଫୁଟେଇ ସାରିଲେଣି, ସେ ଅଲରେଡ଼ି 4ଟା ଅଣ୍ଡା ଫୁଟେଇ ସାରିଲେଣି, ଆହୁରି ଅଣ୍ଡା ଫୁଟେଇବେ। ତଳକୁ ଯାଉଛନ୍ତି, ଆମେ ହଳଦୀ ତାକୁ ଖାଇବାକୁ ଦେଇଥିଲୁ, ଆଉ ଧଳା ଦୁଇଟା ଦେଖିପାରୁଥିବେ କେମିତି ପେୟାର ବସୁଛନ୍ତି, ଧଳା ଦୁଇଟା କେମିତି ପେୟାର ବସୁଛନ୍ତି, ସେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ ଜାଣିନି, କିନ୍ତୁ ସେ ଧଳାଟା 4ଟା ଅଣ୍ଡା ଫୁଟେଇ ସାରେ। ମୁଁ ଆପଣମାନଙ୍କୁ ଦେଖେଇ ହେବ, ଦେଖେଇବି ଚେଷ୍ଟା କରିବି ଦେଖେଇବା ପାଇଁ। ସେ ଗଲେ ଉପର ଚାମ୍ବର 4 ଜଣ ଅଛନ୍ତି, ତା ସେକେଣ୍ଡ ଚାମ୍ବର ଦେଖନ୍ତୁ, ସେକେଣ୍ଡ ଚାମ୍ବରରେ ଇଏ ଗୋଟିଏ ଅଛି, କାହିଁକିନା ତା'ର ଫିମେଲ୍ ଯାଇ ଭିତରେ ବସିଛି, ତା'ର ଫିମେଲ୍ ଯାଇ ଭିତରେ ବସିଛି, ସେଥିଲାଗି ଏକଲା ଏକଲା ଏଇଠି ବସିଛି ଚୁପଚାପ, ଏକଲା ଏକଲା ଏଇଠି। ଦାନା କେତେ ଢାଳିଛନ୍ତି ଲୋ ମା, ହେଇ ଏ କ'ଣ ବହୁତ ସାରା ଦାନା ଢାଳି ଦେଇଛି, ଗୋଟେ ଫିମେଲ୍ ଯାଇ ମାଠିଆ ଭିତରେ, ତ ପେପର୍ ଟିକେ ବି ନାହିଁ ନା, ତ ସେଥିଲାଗି ଦେଖିପାରୁଛି ଦାନା କେତେ ଢାଳି ଅସନା କରିଛନ୍ତି। ଆଉ ଏଠି ଦେଖିପାରୁଥିବେ ଏ ଯେଉଁ ଚଢ଼େଇଟା ଯେଉଁ ଅଣ୍ଡା ଦେଇଛି, ଇଏ କିନ୍ତୁ ଛୁଆ ଫୁଟେଇବାର ନା ଧରୁନି, ଛୁଆ ଫୁଟଉନି, ଦେଖିପାରୁଥିବେ ଛୁଆ ଫୁଟଉନି, ଖାଲି ଅଣ୍ଡା ଦେଇ ରହିଯା ଆଉଛି ଏଇ, ତା ଫିମେଲ 5ଟା ଅଣ୍ଡା ଦେଇଛି କିନ୍ତୁ ଫୁଟେଇବାର ନା ନାହିଁ, ଫୁଟେଇବାର ନା ଧରୁନି। ଆଉ ଏଠି ଦେଖିପାରୁଥିବେ ଇଏ ହେଉଛି ବଚା ଲୋକ, ତା'ର ଗୋଟେ ଛୁଆ 3 ଛଡ଼ା ତା ପଦାକୁ ବାହାରି ହେଇଥିଲା, ଇଏ ବି ପଦାକୁ ବାହାରି ହେଇଛି ଆଜି, କ'ଣ କରୁଛୁ ତୁ ଏଠି, ଚାଲ ଚାଲ ସେଠି ଚାଲ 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 ତା ଛୁଆଙ୍କ ସହିତ ଲାଗିଲେ ତ ମା କେମିତି ହେଉଛି, ଚାଲ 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 ତଳୁ ଚାଲ ଚାଲ ତଳୁ ଚାଲ କାମୁଡ଼ିଆ କହୁଛି ମୋତେ। ତ ଏଇ ଦେଖିବ ତ ଏଇଟା ହେଉଛି କୁନି ଛୁଆଟା, କାଲି ଭାଇ ପଦାକୁ ତାକୁ ନେଇ ସେ ପଞ୍ଚରେ ସିଫ୍ଟ କରାହେବ, ଆଉ ତା ମେଲ୍ ଫିମେଲ୍ ଅଣ୍ଡା ଦେବେ, ଆଉ ତା ବାପା ମାଆ ଅଣ୍ଡା ଦେବେ ଖୁବ୍ ଶୀଘ୍ର। ଆଉ ଏ ଦେଖିପାରୁଥିବେ ଛୁଆଟା ଆସି ମାଠିଆ ଉପରେ ଟୁଙ୍ଗିନି ବହିଛି, କାଲି ହିଁ ବାହାରିଲା ପଦାକୁ, ଏ ବ୍ଲୁ କଲର୍ର ଛୁଆ, ତା ଆଖି ଦେଖିବାର୍ତ୍ତେ କେତେ ବଡ଼ ବଡ଼ ହେଇଛି। ଆଉ ଏଠି ଦେଖିପାରୁଥିବେ ଦାନା ସାରା ବହୁତ ସାରା ବୁଣିକି ପିମ୍ପୁଡ଼ି ହେବା ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ଇଏ ଯେଉଁ ଫିମେଲ୍ଟି ବସିଛି ହେଇ, ଏ ଜମା ଗୋଟିଏ ଛୁଆ ଫୁଟେଇଛି, ଆଉ 7ଟା ନା 8ଟା ଅଣ୍ଡା ଦେଇଛି କିନ୍ତୁ ଗୋଟିଏ ଫୁଟେଇଛି, ତା ଅଣ୍ଡା ଚୋପା ବି ମଧ୍ୟ ପଡ଼ି, ତା ଛୁଆକୁ ଭଲ ଭାବରେ ଘୋଡ଼େଇ ଦେଇଛି, ପୁରା ଅନ୍ଧାର ହେଇଛି ନା, କଲର୍ ହେଇଗଲା ପରେ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ ଭଲ। ଇଏ ଦେଖିପାରୁଥିବେ କେମିତି ଝୋଲଡ଼ା ଝୋଲୁଛି ତା'ର, ଏଠି 4 ଜଣ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆଉ ଜଣେ ବି ତାଙ୍କର ସାଙ୍ଗ ପଳେଇ ଆସିବ, କିଏ ନା ସେଠି ଯେଉଁ କୁନି ଛୁଆଟା ବାହାରିଛି ବ୍ଲୁ କଲର୍, ସେ ବି ପଳେଇ ଆସିବ, ଆସିଲା ପରେ ଏମାନେ ହେଇଯିବେ 5 ପୁରା। ଆଉ ଏ ଗ୍ରୀନ୍ ଛୁଆଟା ବି ତାଙ୍କରି, ଗ୍ରୀନ୍ ଛୁଆଟାକୁ ଆମେ ବାହାର କରି ଆଣିଛୁ, ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି, ଦେଖନ୍ତୁ ତ ଜାଲି ଭିତରେ ତ କ୍ୟାମେରା ନେଇ ହେଉନି କିନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି 4 ଜଣ, ଦେଖନ୍ତୁ। ଆଉ ଏ 3ଟା ହେଉଛନ୍ତି ଯେଉଁ ଦୋକାନୀ ଭାଇ ରିଜେକ୍ଟ କରିଦେଇଥିଲେ, ତାଙ୍କର କଲର୍ ଧୀରେ ଧୀରେ ଫିଟି ହେଇଗଲାଣି, ପୁରା ଧଳା ହେଇଗଲାଣି, ଆଉ ତାଙ୍କ ଲାଞ୍ଜ ବି ହେଇଗଲାଣି ଦେଖିପାରୁଥିବେ, ଆଉ ଅଳ୍ପ ଦିନ ଏମାନେ ବି ମଧ୍ୟ ରେଡ଼ି ହେଇଯିବେ, ଦେଖନ୍ତୁ ଏମାନେ କେତେ ସୁନ୍ଦର ଲାଗୁଛନ୍ତି, ତାକୁ ନେଲେ ଜଣାପଡ଼ୁଛି ଏବେ ପଳେଇ ଆସିଛି ବାର୍ଡ଼ସ୍ ମାନଙ୍କ ପାଖକୁ, ତ ସେମାନଙ୍କୁ ଏବେ ସଫା କରିବାକୁ ପଡ଼ିବ। ଆଉ ସେମାନଙ୍କୁ ଦେଖନ୍ତୁ କେଉଁ ଭଳିଆ ଟାଇପ୍ରେ ପୁରା ବନ୍ଧା ହେଇକି ରଖା ହେଇଛି, ତହେ ମୁଁ ତାଙ୍କୁ ଖୋଲିଦିଏ, ଖୋଲିଦେଇକି ତାଙ୍କୁ ସଫା କରିବ, ମାଗେ ଖୋଲିସାରେ ତ ଆପଣଙ୍କୁ ତାପରେ ଦେଖ। ଦେଖନ୍ତୁ ସମସ୍ତଙ୍କର ମୁଁ ଏବେ ପୁରା ପାଲ କାଢ଼ିଦେଲି, ସମସ୍ତେ ପୁରା ବସିକି ସମସ୍ତେ ଏନ୍ଜୟ କରୁଛନ୍ତି ତା ଭିତରେ। ତ ଦେଖିପାରୁଥିବେ କେତେ ମାନେ ଅଳିଆ କରୁଛନ୍ତି, ତ 2-4 ଦିନ ହେଲାଣି ଦେହ ଭଲ ହେଲା ମୋର, ତ ସଫା ହେଇନି, ତ ହଳଦୀ ବି ଖାଇବାକୁ ଦେଇଛି ସେମାନେ ଖାଇ ଦେଇଛନ୍ତି,
ତ ଏଠି ବି ବହୁତ ସାରା ସମସ୍ତେ ଅସନା କରିକି ଇଏ କରୁଛନ୍ତି। ମୁଁ ଆଗେ ସେମାନଙ୍କୁ ସଫା କରିଦିଏ ତ ନିଜେ ନିଜେ ସଫା କରିବି ନା, ତ କ୍ୟାମେରା ଧରିକି ତ ଆପଣମାନଙ୍କ ସହିତ ସେୟାର କରିକି ମୁଁ ସଫା କରିପାରିବିନି। ତ ତେଣୁ କରିକି ତ କେତେ ଅସନା କରୁଛନ୍ତି ଦେଖିପାରୁଥିବେ, ମୁଁ ଆଗେ ମାନଙ୍କୁ ସଫା କରିଦିଏ ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଆଜି ବାର୍ଡ଼ସ୍ମାନଙ୍କ ପାଇଁ ତ ହେଇ ମକା ବି ଆସିଛି, ତ ସେମାନେ ଆଜି ମକା ବି ଖାଇବେ, ତ ମୁଁ ଆଜି ସେମାନଙ୍କୁ ସଫା କରିଦିଏ ତାପରେ ମକା ଖାଇଲା ବେଳେ ଆପଣମାନଙ୍କୁ ଦେଖାଇବି। ଏବେ ଆମ ବାର୍ଡ଼ସ୍ମାନଙ୍କର ସମସ୍ତଙ୍କର ପୁରା ପେପର୍ ସଫା ହେଇଗଲା। ତ ଦେଖନ୍ତୁ ଏଠି ବି କାଲସିୟମ୍ ହେଇ ସେମାନଙ୍କୁ ଦିଆହେଇଯାଇଛି ସଫା କରିକି, ତ ଏମାନଙ୍କର ସମସ୍ତଙ୍କର ପୁରା ସଫା ହେଇସାରିଲାଣି। ଏବେ ତ କଲାବେଳେ ବହୁତ କଷ୍ଟ ହେଉଛି, ଦେହ ଭଲ ନାହିଁ। ଆଉ ଏଠି ଆମର ବି ଦିଆହେଉଛି ଦାନା, ତ ଦାନା ଏପଟେ ହିଁ ଖାଲି ହଳଦୀ ଦେଇଥିଲି ଖାଇବା ପାଇଁ, ଅଳ୍ପ ଅଳ୍ପ ଖାଇଛନ୍ତି। ଆଉ ଏବେ ସେ ପାଣି ଗରମ ରୁହନ୍ତୁ, ଦିଦିନ ହେଲାଣି ପାଣି ଚେଞ୍ଜ ହେଇନି, ତ ସେଥିପାଇଁକା ଖରା ମାନେ ଅସନା ହେଇଯାଇଛି। ଆଉ ଏମାନଙ୍କୁ ସଫା ହେଇନି, ଏମାନଙ୍କୁ ଏବେ ସଫା ହେବ। ମୁଁ ଫାଷ୍ଟ ସଫା କରିଦିଏ, ମାନେ ବସିକି ପାଠ ପଢ଼ୁଛନ୍ତି। ତ ହେ ଜମା ଏ ନଣ୍ଡୁ ଆମର ଜମା ପାଠ ପଢ଼ିଲା। ଏଇ ଏଇ ତମା ପାଠ ପଢ଼ୁଛ, ହଁ ଅନାନୀ ଉପରୁ ପାଠ ପଢ଼ୁଛ, ଦୋହରା କଥାବାର୍ତ୍ତା କାହିଁକି କରୁଛ? ଅସ୍ତ୍ର ଅସୁବିଧା ଇଏ ଗୋଟେ ପିଲା ଜମା ପାଠ ପଢ଼ୁନି, କହିଲା ଠାରୁ କାଲି ତଳ ମାରି ଯାଉଛି। ତମେ ତ ପାଠ ପଢ଼ୁଥିଲ, ସତ ପାଠ ପଢ଼ୁଥିଲ? ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଛି, ଖାଲି ମିଛ କଥା କହିଦେଉଛି। ମୁଁ ଗାଧେଇ ପାଧେଇ ପଳେଇ ଆସିଛି, ତ ମୁଣ୍ଡଟା ଧୋଇନି, ସେଥିଲାଗି ଜ୍ୱର ହେଇଥିଲା। ତେଣୁ ସିଏ ସେଠି ଦେଖିପାରୁଥିଲେ ରୋଷେଇ କରୁଛନ୍ତି, ଖାଲି ହେ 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 ଗାଧେଇଛି, ଚୁଟି ମୁଣ୍ଡଟା ଧୋଇନି, ରାଗିବନି ମିଛ କଥାରେ କହିଲେ ରାଗ ଲାଗିବନି। ଦେଖିପାରୁଥିଲେ ରୋଷେଇ ସେଠି ଚଲେଇଛନ୍ତି। ଆଉ ଆଜି ଗୋଟେ ହେଉଛି ମୋର ଇଚ୍ଛା ହେଉଛି ଟିକେ ଗୁପଚୁପ୍ ଖାଇବାକୁ, ଯଦି ରୂପାନ୍ତର କହିଯିବ ସେ ଯଦି ନଗଲେ ତାହେଲେ ମୁଁ ପଳେଇଯିବି। ଆଉ ବର୍ତ୍ତମାନ କ'ଣ ଖାଇବାର ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ସେକେଣ୍ଡ ସେଠି ପ୍ରେସର୍ରେ କ'ଣ ମାରୁଛନ୍ତି, କ'ଣ ରୋଷେଇ କରୁଛୁ? ଆଳୁ ସିଝା ହେଉଛି ପ୍ରେସର୍ରେ, ଖାଇ ସତ କାଲି ରାତିରେ ଫୁଟା ଫୁଟାରେ ଉଠେଇଲା। ଦେଖିବାକୁ ମୋତେ ଆକୁ ଫିନିଶ୍ କରିବାର ଅଛି, ମୁଁ ଖାଇଦିଏ ଆଗେ, ତାପରେ ଆପଣଙ୍କ ସହିତ ଦେଖା ହେବ, ତାପରେ ଚଳେଇମାନଙ୍କୁ ଯାଇ ଦେବା। କାଲି ତ ବିଶେଷ କିଛି ଭିଡ଼ିଓ ହେଇନି, ଆଜି ଯାହା ବନା ହେବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଇଗଲାଣି ଗୋଟେ ପାଖାପାଖି, ମୁଁ ବର୍ତ୍ତମାନ ଏଡ଼ିଟିଂ ବର୍ତ୍ତମାନ ସାରିବା ଉପରେ। ମୁଁ ଆପଣମାନେ ଦେଖାଉଛି ଏଡ଼ିଟିଂ ମୁଁ ବସି କରୁଛି ଏଇଠି, କହି ଦେଖିପାରୁଥିବେ ଏଡ଼ିଟିଂ ବାସ୍ ସରିବା ଉପରେ। ଲୋପାମୁଦ୍ର ଖାଲି ଆସିକି ଲୋପାମୁଦ୍ର ଆଜି ଖାଲି କୁରକୁର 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 ହେଉଛନ୍ତି, କାହିଁକି ମୁଁ ଜାଣିନି କାହିଁ ଦେଖିପାରୁଥିବେ, ଖାଲି କୁରକୁର ହେଉଛନ୍ତି। କ'ଣ ତ ମୋର ଦାଢ଼ି ଦେଖିକି ଖାଲି କୁରକୁର କୁରକୁର ଆସି ହେଉଛନ୍ତି, ଏଇଟା ଷ୍ଟାଇଲ କିନ୍ତୁ ସେ କହୁଛନ୍ତି ଛେଳି ଭଳିଆ ଦେଖାଯାଉଛନ୍ତି। ଆପଣମାନେ ତ ଦେଖୁଛନ୍ତି ଲୋପାମୁଦ୍ରା କେମିତି ମୋତେ କହୁଛନ୍ତି, କିନ୍ତୁ ମୁଁ ଏଡିଟିଂ ସାରିସାରିଲିଣି। ଫାଇନାଲି ଏ ବ୍ଲଗ୍ଟାକୁ ମୁଁ ଏଡିଟ୍ କରୁଛି, ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।